हाय गाइस वेलकम टू माय चैनल। आज आम जाऊँ माछ धरिया मामू मामू आसी आम सांगटा गोटा आई जा देखिया प्रबल खरा भी हो कहना क्या चाहते हो कि खरा आठू 800-900 मीटर के हम बोधे पोखरीटा जीवा पोखरीटा सुखी जाइए खरा है देखिए माछ अच्छी कि नहीं। आम ए जगह को से पाखे पोखरीटा अच्छी खरा दिन पानी मिली ए जगार मुस्किल तो से खरा मास ये चाष हुए वर्षा मास बेसी पानी तो चाष कर पारती भी दीपटे असुविधा से जगार चाष फास भी हुए ये जगहटा फांका सेपट साइड को पूरा चाष हुए से आग को गाई चरुचन सेपट को आंब भी प्रबल होती कैमेरा मो भाई गाइस कैमेरा भल ना पुणी सांग मोबाइल लेकिन पलि छाड़ से आंब सीजन हो एबे जस्ट आम पहुंच सारू पोखरी को पचर मो सांग आउची पचर मामू आसुचंती पोखरी पानी अच्छी कि पानी अच्छी कि रे ओ हेवी है देखु ये माछ धरिया माछ मिलियो कि नहीं से ग्यारंटी नहीं बाकी आम हिसाब रे मिलियो बोधे आगुच कौन नहीं बहुत लोक बहुत धरिकी जाइछंती बहुत लोक धरी सारछंती ये छाई भल मिलू क्या क्या करिस से कहूँ माछ जगीछि मशारी काढ़िया ए सांग सी तार चेंज कर जा ये पशिया एपटू सेपट जाएंगे मिलियो भल कथा गाई ये देख ये मरिकी भाषुला मर भजा हबू तू पूरा पोखरीटा ओहो बंची गला मो हाथ गोटे बाध्य खसीगला एटा देखो छोट कंज मिल गरीब मो हाथ में गोटे माछ बाजी बड़ा जे खसीगला ये गोटे पानी मिल जाए देखो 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 कहींच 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 माछ पुणी पाइलुनी शेउल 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 ना चेंगड़ा ये देखु शेउल चेंग भाग्य खरा ये टेकी दियो शेउल सेपटे टेक टेक पलैब टेक रख पथर टेकी यहीपटे गोटे गात अच्छे गात ना
रो ସେଇଟା ଟେକ ତା ତଳେ ଥିବ ଏପଟେ ତଳୁ। ଫାଇନାଲି ଗାଈ ସବୁ ଧରା ଧରି ସରିଯାଇଛି ମାଛ। ଆଉ କେତେ ବାହାରିଛି ଲାଷ୍ଟକୁ ଦେଖେଇବି। ଆମ ବଡି ବିଲ୍ଡର ଆଉ ଧୁଆ ଧୁଇ ସରିଯାଇଛି। ଏବେ ଚେଞ୍ଜ କରିବା ଡ୍ରେସ୍ ଆଉ ବାହାରିବା ଧୁଆ ଧୁଇ ଟିକେ ହେଇଯିବା। ଗଲା ବେଳକୁ ଗାଈ ଦେଖେଇବି ତମକୁ ମାଛ କେତେ ମିଳିଛି। ଧୁଆ ଧୁଇ ହେଇଯିବା ଟିକେ। ବହୁତ କାଦୁଅ ହେଇଯାଇଛି। ଗାଇସ୍ ପ୍ୟାଣ୍ଟ ଦେଖନ୍ତୁ ଯାଇଛି ପୁରା। ଏ ବ୍ୟକ୍ତି ଜଣକ ପ୍ୟାଣ୍ଟ ଯାଇଛି ପୁରା ଲଲ୍। ଫାଇନାଲି ଗାଇସ୍ ଯାଉଛୁ ଆମେ। ବହୁତ କମ ସମୟରେ ମାଛ ମିଳିଗଲା ଆମକୁ ଭଲ। ଯିବା। ପୋଖରୀଟା ଦେଖନ୍ତୁ ପୁରା ଛିନ୍ ଛତ୍ର ହେଇଯାଇଛି। ପାଣି ଭଲ ମିଳିଲାନି ଯାଇକି ଗାଧେଇବାକୁ ପଡ଼ିବ। ମାଛ ଦେଖେଇବି କହିଥିଲି ଗାଇସ୍ ଏବେ ଦେଖିବା। ଏଇ ଧରଲୁ ଗୋଟେ ପଟେ ଡ୍ରେସଟା ଚେଞ୍ଜ କରିଦୁ। ଏଇଠି ବହୁତ କିଛି ମାଛ ଯାହା ମିଳିଛି ଆମକୁ ଏଇ କିଛି ସମୟ ଭିତରେ। ଏଇ ଦେଖନ୍ତୁ ଗାଇସ୍ ତଳେ ରଖ। ଏଇଠି ଆମକୁ ବହୁତ ମିଳିଯାଇଛି ମାଛ କିଛି ସମୟ ଭିତରେ ଏଇଗୁଡ଼ା। ତାପରେ ଏଇଠି ମାଗୁର ଟିମ୍ ଏଗୁଡ଼ା ସବୁ ମାଗୁର। ପ୍ରବଳ ମାଛ ମିଳିଯାଇଛି। ଗୋଟେ ଜାଗା ତାଙ୍କ ବଂଶ ଥିଲେ ବଂଶକୁ ଉଠାଲିଆ। ଏପଟଟା ଜଙ୍ଗଲଟା ଏଇ ଆମ୍ବ ତୋଟା ପରେ ଜଙ୍ଗଲଟା। ସିଆଡ଼େ ବି ଜଙ୍ଗଲ। ଆମ ଘର ସେଇଆଡ଼େ। ଶସ ଲାଗିଲା କଣ କହୁଛୁ? ହଉ ଖେଳିଆ। କୋଳି ଆଣି କୋଉଠି କୋଉ କୋଳି? ବରକୋଳି ଯିବା ଆଣିକି ଖେଳି ଖେଳି ଖାଇବା। ଏବେ ତ ରାତିରେ କରାହବ। ବରକୋଳି ସେ ବୁଢା ଗାଳି କରିବ ଯଦି ବାଳ କହିବ। ନାଇଁ ବେ ସେ ବୁଢା ବାଡି ଧରି ଉଡଉଛି ବେ। ଛାଡ ଆଣିଆ ଆଉ। ଏବେ ଯିବା ନା ଗାଧେଇ ସାର ତାପରେ ଗାଧେଇ ଖାଇକି ଯିବା। ହଁ ହାଲିଆ ଲାଗୁଛି ଯେ ଶୋଷ ଲାଗିଲା ମୁଣ୍ଡ ଖରାପ ହେଇଗଲାଣି। ମାମୁଁ ସିଆଡେ ଆମକୁ ଜଗିଛି ଜଲ୍ଦି ଚାଲ ବେ ଆଉ ଜଲ୍ଦି ଆ। କୋଳି ଆଗେ କୋଳି ପାଇଁ ଯିବା। କେତେ ସମୟ ଲାଗିବ ମାଛ ଭାଜିବା ପାଇଁ ନା ମାମୁଁ? 2 ମିନିଟର କାମ। ବ୍ୟକ୍ତି ଜଣକ ବଇଛନ୍ତି ଦେଖିପାରୁଥିବ ସାଇଜରେ ଏଇଟା। ଏଇ ବାବୁନା କଣ କରୁଛୁ ଯେ? ବାବୁନା କଣ କରୁଛୁ? କଣ କରୁଛୁ ସେଇଠି? ବସ୍ତି ଛୁଆ ଗଛରେ ବଇକି ବଢିଆ ମଜା କରି। ଛାଇ ହଉଛି ନା ଗଛରେ ସେଠି ଛାଇକୁ ଇଆଡେ ପବନ ଉପରେ ହଉଛି ହେବି ଲାଗୁଥିବ। ଦେଖିଲେ ପାଣି ଶୁଖି ଯାଇଛି ପୁରା। ଜାଲରେ ଯାହା ପଡୁନି ଜାଲରେ ତାପରେ ଗୋଟେ କଣାଟାରେ ଥିଲେ ସବୁ ପଥର ତଳେ ସେଇ ମାଗୁର ଶେଉଳ ଯେତିକି ଚେଙ୍ଗ ସେଗୁଡା ସବୁ ସେଇ ପଥର ତଳେ ସେଇ ଇଏରେ। ଫାଇନାଲି ପହଞ୍ଚି ସାରିଛି ଘରକୁ। ଦୁକାଟି ଥୁଆ ହେଇଛି ଏଇଠି। ମାଛଟା ନେଇକି ଆ ଦେଖିବା କେତେ ମିଳିଲା। ମୁଁ ଯାଏ ଘରକୁ ଗାଧେଇବି। ଲାଗିଲାନି। ପାଣି ଶୁଖି ଯାଇଥିଲା ବୋଧେ ନା? ହଁ ଶୁଖି ଯାଇଛି। ଏଇ ଆଣ୍ଠୁଟେ କି ଜଙ୍ଘ ପାଖକୁ ବସି ପାଣି।
ଜଣା ପଡୁନଥିଲା ଯେ ସେଠି ମାଛ ଥିଲେ ବୋଲିକା ନା ହାତ ମାରିଲା ବେଳେ ନଥିଲେ ସବୁ ସେ ଭିତରେ ଆହୁରି ଗୋଟେ ସନ୍ଧିରେ ଥିଲେ ଆଉ ଯୋଡେ ଖଣ୍ଡ ଗାତ ଯଦି ଥାନ୍ତା ସବୁ ପଶି ଯାଇଥା। ହଁ ସେଇଠି କାଲିକୁ ଆଉ ଦେଇଯିବେ ଏତିକି ମାଛ ଥିଲେ ଆଉ ଚୁନା କୁମାର ଗଲେ ଆମର ଟିକେ ବଡ ହେଇଗଲେ ତରକାରୀ। ଏତିକି ତ ଆରାମସେ ତରକାରୀ ଥୁଆ ଚୁନା ମାଛ ଏତିକି ମିଳିଛି ଏତିକି ହେଲେ ଭାତ ହୁଁ ଆଣିଦେ ତାକୁ ହଳଦୀ ପକେଇ ଟିକେ ରଖିବାକୁ ମେଡିସିନ ଥିଲେ କଣ୍ଟା ରଖି କଣ୍ଟା କୁଆଡୁ ଆଣିଆ ଅଛି ଛୋଟିଆ କଣ୍ଟା ଗୋଟେ ନା ଯୋଉଟା ରଖିଥିବା ଦିଟା ଥାଉ ଦିଟା ଥାଉ ନା ଦେଖିବା ଲାଗିବ ନହେଲେ ନାହିଁ ଆଉ ନା ଟ୍ରାଏ କଲେ ଗାନ୍ଧୀ ମାର୍କେଟ ଯାଉନି ଅଛି ଯେ ମେଡିସିନ ସେଇଟା କାମ ଦବ କି ନାହିଁ କି ଟ୍ରାଏ କରିବା ଏତିକି ମାଛ ଆମକୁ ମିଳିଛି ଏତିକି ଏଠି ମାଗୁର 14ଟା 10-12ଟା କେତେ ଅଛି ବେଶୀ ହଉଛନ୍ତି ଆଉ ଚୁନା ମାଛ ଏତିକି ଏଗୁଡା ହେଲା ଦେଶୀ ମାଛ ଫୁଲ ଦେଶୀ ମାଛ ସବୁ ଭଜା ଭଜି ସରିଯାଇଛି ପଖାଳ ଭାତ ସହିତ ସେ ମାଛ ଚୁନା ମାଛ ମାଗୁର ମାଛ ଗୁଡାକ ସନ୍ଧ୍ୟା ବେଳେ ତରକାରୀ ହବ କହିଲେ ଛାଡ କିଛି ନାହିଁ ସନ୍ଧ୍ୟା ବେଳେ ସେ ତରକାରୀ ହବ ସତ କହିବି ଚୁନା ମାଛ ଭଳିଆ ଟେଷ୍ଟ ନାହିଁ ଆଉ ଦେଶୀ ମାଛର ଟେଷ୍ଟ ତମେ ତ ଜାଣିଥିବ ଗାଇସ୍ ଏପର୍ଯ୍ୟନ୍ତ ଯଦି ଭିଡିଓ ଦେଖୁଥିବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିବେ।